हाय फ्रेंड्स, जय जगन्नाथ। सकाळ उठी मोर किसी कपड़ा मु सफा करी चल जाइली सांग दुकान को टिके टिफिन करने को। ସେଇଠି ପହଞ୍ଚି ଦେଖେ ତ ଟିଫିନ୍ ନାହିଁ, ଟିଫିନ୍ ସରିଯାଇଛି। ତ ସାଙ୍ଗକୁ କହିଲି ସାଙ୍ଗ କହିଲା ଟିକେ ରୁହ ପୁରୀ ବନେଇଦେବି। ତାପରେ ସାଙ୍ଗ ଅଳ୍ପ କିଛି ଅଟା ଓ ମଇଦା ନେଇ ଗୋଳି ଦେଇଥିଲା। ଗୋଳିଲା ପରେ କିଛି ମେଥି ପତ୍ର ପକାଇ ଦେଇଥିଲା। ତାପରେ ଆଉ ଟିକେ ପାଣି ଦେଇକି ଭଲସେ ତାକୁ ଚକଡ଼ି ଦେଇଥିଲା। ଚକଡ଼ି ସରିଲା ପରେ ମୋତେ କହିଲା ଯେ ଗୋଳା କରିବାକୁ। ତାପରେ ମୁଁ ଗୋଳା କରିଥିଲି। ଗୋଳା କରିସାରିଲା ପରେ କହିଲା ହଉ ଠିକ୍ ଅଛି ଟିକେ ବେଲେଇ ଦିଅ। ତାପରେ ମୁଁ କହିଲି ଠିକ୍ ଅଛି, ଖାଇବି ତ ବେଲିବାକୁ ପଡ଼ିବ। ତାପରେ ମୁଁ ବେଲିଥିଲି। ଏଇଠି ଦେଖନ୍ତୁ ମୁଁ କେମିତି ବେଲୁଛି, କିନ୍ତୁ ମୋ ହାତରେ ଠିକ୍ ଗୋଲ ଗୋଲ ହେଉନି, ଯାହା ଯେମିତି କରି ହେଇଯାଇଥିଲା। ତାପରେ ପୁରୀ ଛଣା ହେଲା। ଗରମ ଗରମ ପୁରୀ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ ଫାଇନାଲି ସରିଯାଇଛି ପୁରୀ। ଗରମ ଗରମ ପୁରୀ ସାଙ୍ଗକୁ ମଟର ତରକାରୀ, ତା ସାଥିରେ ଗୋଟେ ଲଙ୍କା। ମୋ ସାଙ୍ଗ ବି ସେଠି ମୋ ସାଙ୍ଗ ପାଖରେ ବସିକି ଖାଉଥିଲା। ଦେଖନ୍ତୁ କିନ୍ତୁ ମୋବାଇଲ ଦେଖି ଦେଖି ଖାଉଛି ସେ। ତାପରେ ମୁଁ ବି ଖାଇଲି। ରହୁଛି, ଜୟ ଜଗନ୍ନାଥ।